ସାଙ୍ଗ ମାନେ ବର୍ତ୍ତମାନ ଆସି ପହଞ୍ଚୁ ବୋଲି ଗଡ଼ ଥାନା ସାମ୍ନାରେ ଅଛୁ। ଏ ଦାଦି କେବେଠାରୁ ତମେ ଏ ବେପାର କଲେ ବା? ସାଙ୍ଗ ମାନେ ଚାଲନ୍ତୁ ଆମେ ଦେଖିବା ଆମ ଜଗା ବାବୁ କଣ କରୁଛି କଣ ନାହିଁ, ଦେଖିଦେବା ଟିକେ। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗ ମାନେ ଆପଣ ମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ ପ୍ରହଲ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣ ମାନଙ୍କୁ ସ୍ୱାଗତ। ସାଙ୍ଗ ମାନେ ସେ ବ୍ଲଗରେ ଦେଖିଥିଲେ ଆମେ ପାରାଦୀପ ପକେଇ ଦେଇଥିଲୁ ଫାଇନ୍ସ, ସେଇଠୁ ତ ଭୂତିମୁଣ୍ଡି ନୀଳାଞ୍ଚଳ ଭୂତିମୁଣ୍ଡି ମଝାମଝି ବ୍ଲକଟା ଶେଷ କରିଥିଲି, ସେଇଠୁ ଷ୍ଟାର୍ଟିଂ କରୁଛି ବର୍ତ୍ତମାନ 6:40। ଚାଲ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରନ୍ତୁ। ଆମର ଏପଟେ ସଉଦାପତ୍ର କିଣାକିଣି ଚାଲିଛି, ଆଉ 1650 ରେଟ୍ ନେଇକି ଆସିଲି ପାରାଦୀପ, କିନ୍ତୁ ଗାଡ଼ି ତ ବଢ଼ୁନି କ'ଣ ଖାଲି ଫୁଲା ହେଉନି, ଆଉ 4-5 ଦିନର ଗାଡ଼ି ଅଛି, କିନ୍ତୁ ଆମେ ତ କାଟି କୁଟିକି ଟିକେ ଟିକେ ପଳେଇ ଆଇଲୁ ବୋଲିକି ଏତେ ବାଟ ହେଲୁ, କିନ୍ତୁ ଆମେ ଗାଡ଼ି ଲଗେଇଥିଲୁ ନୂଆଗାଁ ପାଖାପାଖି, କିନ୍ତୁ ସେଇଠୁ ଗାଡ଼ି ଯାହା ରାତି ପାପ ବଢ଼ିଥିଲା ବଢ଼ିଥିଲା, ଆମେ ଶୋଇ ପଡ଼ିଥିଲୁ, ସେଇଠୁ ଉଠିକି ଚାଲିଛି ଏକାଥରେ ଏଇଠି ଆସି ପହଞ୍ଚିଗଲୁ। ଆଉ କ'ଣ, ଚାଲ ଜଗା ବାବୁ ଅଛନ୍ତି ଆଗରେ, ଜଗା ବାବୁଙ୍କ ତ ଠିକ ନାହିଁ ରହିବେ ନା ନାହିଁ ସିରିଏଲରେ, କ'ଣ ହେଉଛି କ'ଣ ନାହିଁ ଦେଖିବା ଆଗକୁ। ଆଉ କ'ଣ, ଏପଟରେ ସଉଦାପତ୍ର କିଣାକିଣି ଚାଲିଛି, ସବୁ ମଉସାଙ୍କର ପ୍ରବଳ ପ୍ରବଳ ଅଧିକା ଅଧିକା ରେଟ୍ରେ ଗାଡ଼ିବାଲା ଠାରୁ ନେଇକି ଯାଉଛନ୍ତି। ଦେଖ ଆମ୍ବ ଆମ୍ବ ଆଣିଛି କିଲୋ 80 ଟଙ୍କା ଆମ୍ବ କହୁଛନ୍ତି, ଏ ଆମ୍ବ ରଖିବା କିରେ? ଆମର ମଉସାଟା ବଢ଼ିଆ ଲୋକ ନୁହଁ ମଉସା, ଖାଲି ଗାଡ଼ିବାଲାଙ୍କୁ ଠକିକି ଚାଲ, ଆଉ କିଛି କଲେ ତମେ ଗୋଟେ ଶସ୍ତାରେ ଦେଇକି ଯାଉନ ଏଠି ଫ୍ରିରେ, ଶସ୍ତାରେ ଦବନି ନୁହଁ। ଆମ୍ବ ଟିକେ ରଖ ଖାଇବା, ମିଠା ନା ଖଟା 500 ଦିଅ। ଆମେ କଣ କଣ ସଉଦା ରଖିଛୁ ସବୁ? ବାଇଗଣ, ଟମାଟର, ଆଳୁ, ପିଆଜ, ଲଙ୍କା, ହଁ ଏଇସବୁ ଆଉ। ଆମ୍ବ ରଖା ହେଲା, ଆଉ କଣ ଦେଇଦେଲା ଏଇଟା? କି ଆମ୍ବ ଦେଇଦେଲା? ଏଇଟା ଭଲ ଆମ୍ବ ଦଉନା, ପାଚି ଯଦି ଖାଇବା କିଲେ ଦେଇଦେବି, କିଲେ ଦବ, କିଲେ ଆମ୍ବ କଣ ଖାଇପାରିବୁ? ଆମ୍ବ ମନେ ହେଲେ ଖାଇ ମନେ ଥାଉ, ସେତିକି ଥାଉ, ହେଇଗଲେ 500 ଥାଉ, 500 ହେଇଗଲେ ଆରେ 25 ଗ୍ରାମ କିଛି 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 ହବନି। ଚାଲ ସାଙ୍ଗମାନେ ବଜାର ଆମର ସଉଦାପତ୍ର କିଣାକିଣି ହେଇଗଲେ, ଭେଣ୍ଡି ଅଛି ନା? ଭେଣ୍ଡି ଆଉ ଭେଣ୍ଡି ରଖ, ଭେଣ୍ଡି 250 ରଖ, ଭାଜି ଖାଏ କଷି କଷି ଭେଣ୍ଡି ରଖ ହେଲା, ବୁଢ଼ା ଦେବନି। ପୋଟଳ, ପୋଟଳ 250 ଦିଅ, ରଖ ବାଛ, ଦେଖ କାଢ଼ି ଦିଅ, କାଢ଼ି ଦିଅ, ବାଛିଲ। ଚାଲ ଏଥିରୁ ପୋଟଳ ଆଉ ଭେଣ୍ଡି 250 ରଖିଦେବା। ଆଉ ସବୁଥିରେ ଟିକେ ଆଜି ଟିକେ ଆଜି କିବାରରେ, ଆଜି ହେଲା ଶନିବାର ନା କ'ଣ? ଆଜି ହେଲା ଶନିବାର, କାହିଁକିନା ମୋର ସାଧା ବାର, ସେଥିପାଇଁ ଟିକେ ସାଧା ଉପରେ ହବ ବୋଲିକି ସ୍ପେଶାଲ ଆଜି ଗାଡ଼ିରେ ଆସିଛି, ପୁରା ସ୍ପେଶାଲ ହବ, ଦେଖିବା କ'ଣ ହେଉଛି କ'ଣ ଆଗକୁ। କ'ଣ ଆମର ସଉଦା ହେଇଛି 160 ଟଙ୍କା, ମଉସାକୁ ମୁଁ 150 ଦେଉଛି, ମଉସା ମନ ଦୁଃଖ ରଖନ୍ତୁ ମଉସା। ଏ ଭାଇ ଭଲେ ଦିଆ ଦିଅ, କିଛି କିଛି ନାହିଁ, ଦିଅ 10 ଟଙ୍କା କଟିଲେ ମୋର କ'ଣ କରୁଛି? ଗଳି ପଡ଼ିବ, ଗଳି ପଡ଼ିବ, ବାନ୍ଧି ଦିଅ, ଗଳି ପଡ଼ିବ, ବାନ୍ଧି ଦିଅ, ବାନ୍ଧି ଦିଅ, ରଖ ମଉସା। ଆମେ ସବୁବେଳେ ତମ ଠାରୁ କିଣୁଛୁ, ଆଉ କାହାଠାରୁ କିଣୁଛୁ? ତମକୁ କହିଲି ନା ସକାଳେ ତମେ ବୁଲିକି ଆସ, ଆମେ କିଣିବୁ ନା ନାହିଁ କହିଥିଲୁ ନା ନାହିଁ? ଆମେ ସେତେବେଳେ ରେଡ଼ି ହେଇନଥିଲୁ ବୁଝିପାରିଲେ କି? ଏବେ ଅଧା ପୁରା ବ୍ରସ୍ ଫ୍ରସ୍ କରିକି ପୁରା ରେଡ଼ି ହେଇକି ଅଛୁ, ସେଥି ଆମର କ'ଣ କ'ଣ ରୋଷେଇ ହବ ସେଥି ଆମେ କିଣା ଚାଲିଛି। ଆଜି ମଉସାଙ୍କର ସବୁଥିରେ ମୁଁ ଜିନିଷ ନେଲି ନା ନାହିଁ? ଜଗତସିଂହପୁର ଜିଲ୍ଲା, ହଁ ବୁଝିଲି କହୁଛ, ମନ ଦୁଃଖ କର ନା ବା, ଆରେ ତମର ବହୁତ ବେପାର ଲାଭ ମୁଁ ଜାଣିଛି, କାହିଁକିନା ଆମ ବେପାରୀ ଛୁଆ ଏଇଟା, ଏଇ ବେପାରୀ ପିଲା ଯିଏ ଅଛି ମୋ ପାଖରେ, ସେ ହେଲା ବେପାରୀ ଟେକ୍ନିକ୍ ଜାଣା ଅଛି। ତମର ଏଇ ଟମାଟୋ କେତେ ଦିନର ଟମାଟୋ? ଏ ନଗଦ ମାଲ ନୁହଁ, ଏ ବାଇଗଣ କେତେ ଦିନର? ସବୁ କାଲି। ଏ ଆମ୍ବ କେତେ ଦିନର? ଏ ସବୁର ଆମେ ଜାଣିପାରିବୁ ଜିନିଷଟା ଦେଖିଲେ। ହଉ ବୁଝା, ମନ ଦୁଃଖ ନା ସବୁବେଳେ ନବ ଆମେ ହେଲା, ତମେ ତ ଆମ ଭିଡ଼ିଓରେ ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ ଅଛ, ହଁ ଚାଲ ମଉସା ମନ ମାଇଣ୍ଡ ଫ୍ରି ହେଇଗଲେ, ମଉସାଙ୍କର ମନ ବୁଝିଗଲେ, ବୁଝେଇଦେଲି। ଆଉ ଭୋଟ, ଭୋଟ ଆମେ ଯାହାକୁ ଦେବା କଥା ଦେଇଦେବା, କିଛି ନାହିଁ ହେଲା। ସାଙ୍ଗମାନେ ଚାଲନ୍ତୁ ଆମେ ଦେଖିବା ଆମ ଜଗା ବାବୁ କ'ଣ କରୁଛି କ'ଣ ନାହିଁ, ଦେଖିଦେବା ଟିକେ। ଜଗା ବାବୁ କ'ଣ କରୁଛ? ଷ୍ଟାର୍ଟ ବନ୍ଦ କରୁନୁ, କେଉଁଥିରେ ବନ୍ଦ ହେଉଛି? ଇଏ ବିସ୍ ଫର୍ମୁ ପୁରୁଣା ମଡ଼େଲ, କ'ଣ କରୁଛୁ? ଝାଡ଼ୁଛୁ? ଓହୋ ସାର୍ ଗୁଡ୍ ମର୍ଣ୍ଣିଂ, ହାଇ ହାଇ ଟିକେ ଭାଇ ଭାଇ କହୁନୁ, କ'ଣ କହିବାକୁ ପଡ଼ିବ? ହଁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତୁ ମୋତେ ଛାଡ଼ି ପଳେଇବୁ ନା ରହିବୁ? ନାଇଁ ନାଇଁ ଅଛି ନା, ସଉଦାପତ୍ର ସବୁ ସରିଗଲା ବାବୁ, ଶୁଣନ୍ତୁ ହଁ କ'ଣ ରୋଷେଇ ହବ ନା ନାହିଁ? ହବ ହବ, ହଁ ଆମେ ଭଲ ମୁହାମୁହିଁ ଅଛୁ, ଫୁଲ ଉପରେ ଚଢ଼ିବୁ, ଏଇଟା ଫୁଲ ଆମର ଷ୍ଟାର୍ଟିଂ ଫୁଲ, ମଝାମଝି ଗଲେ ଆଉ ସୁଶିଲିଆ ପବନ ମାଜିବ, ବଢ଼ିଆ ଲାଗିବ।
ଗାଡ଼ି ତ ବଢ଼ୁନି ଆଉ ଯିଏ ଯାହାର ଆଗରୁ କାଚି କୁଟିକି ଯାଉଛନ୍ତି କାଚି ଯାଉଛନ୍ତି ଏଇସବୁ ଟିକେ ଏଇଠି ବି ବେକାର ଆମେ ଭୁଲ କରିଥିଲୁ କାହିଁକି ନା ଆମେ ପକେଇଥିଲେ ସେଇଠୁ କଇଡ଼ାରୁ ବା ରୁଗୁଡ଼ିରୁ ପକେଇଥିଲେ ଆମର ଢେଙ୍କାନାଳ ବଢ଼ିଆ ହେଇଥାନ୍ତା ସେଇଠୁ ଗୁଲି ପକେଇଥାନ୍ତୁ ପାରାଦ୍ୱୀପ ଏମିତି ଡବଲ ବଢ଼ିଆ ହେଇଥାନ୍ତା ବହୁତ ଫାଇଦା ଥାନ୍ତୁ ଆମେ କ'ଣ କଲୁ ଡାଇରେକ୍ଟ ପକେଇଦେଲୁ ନା ପାରାଦ୍ୱୀପ ପୁରା ଏକରେ ସିରିଏଲ୍ ଗଡ଼ୁନି ଜାମ୍ ନା ସେଇଟା ସେପଟରେ ଟ୍ରିପ୍ଟା କରିଥିଲେ ଡାଇରେକ୍ଟ ଡାଇରେକ୍ଟ ସବୁ ଖାଲି ହେଇଥାନ୍ତା ଠିଆଟି ହେଇନଥାନ୍ତା ଏଇଠି ତ ସିରିଏଲ୍ ଗଡ଼ି ଗଡ଼ି ଲାଗିବ କେତେ ଦିନ ଲାଗୁଛି କେଜାଣି ଏ ଦାଦି କେବେଠାରୁ ତମେ ଏ ବେପାର କଲେ ବା ଦାଦି କେବେଠାରୁ ବେପାର କଲେ ମୁଁ ଆଜି ତମକୁ ଦେଖୁଛି ଫାଷ୍ଟ ଟାଇମ୍ ବେପାର କରୁଛ ବୋଲି ହଁ ଓହୋ ସିଆଡ଼େ ସିଆଡ଼େ ରହୁଛ ନା ଆରି ଲାଇନ୍କୁ ପଳେଇଲେ ଯେ ମୁଁ ଦାଦା ମୋର ଲାଇଭ୍ ଚ୍ୟାନେଲ୍ ଅଛି ଦାଦାଙ୍କର ସବୁଆଡେ ବିଜନେସ୍ କରୁଛି ଏପଟରେ କମ୍ପାନୀ ଚାକିରି କରୁଛି କମ୍ପାନୀରେ ଚାକିରି କରିଛନ୍ତି ଏପଟରେ ଆମ ଦାଦା ନିଜ ଘର ପାଖରେ ଆମ ନିଜ ଦାଦା ନିଜର ତ ଆଉ କହିବାକୁ ଗଲେ ନିଜର ଦାଦାଙ୍କର ପୁରା ଦିଆଡୁ ଲଗେଇ ଦିଅ ଆଉ ଝିଅ ଭଲ ଅଛି ତ ଚାଲ ଦାଦା ସାଙ୍ଗରେ ଟିକେ ମଜାମସ୍ତି କରିଦେବା ଟିକେ ଆଉ ସାଙ୍ଗମାନେ ବର୍ତ୍ତମାନ ଆମ ଦାଦାଙ୍କର ଚା ସ୍ପେଶାଲ ଚା ନା ଡୁପ୍ଲିକେଟ୍ ଚା ଦେଖିବା କାବୁଲ ଭାଇ ଚା କେମିତି ଲାଗୁଛି ପୁରା ମନ ଛୁଉଛି ନା କଣ ଦାଦା କଣ ତମେ ଚା ବିକିବାକୁ ଆସ ନା ପିଇବାକୁ ଆସିଛ ଚା ପିଇବା ବିକିବା ସବୁ ଚାଲିବ ଏଇଠୁ ଆ ତୁ ତଳକୁ ଆସିକି ଚା ପିଉନୁ ତତେ ନେଇକି ଦବ ନା କଣ ଆସିଛୁ ଘରୁ ଆଉ ଏଇଟା ଆମ ଦାଦା ନିଜ ଦାଦା ତଳୁକା ଝାଡ଼ ନା ଗାଡ଼ି ଆଉ ଯାଉ ଦାଦାଙ୍କର ଚାଟା ଆପଣମାନେ ଦେଖନ୍ତୁ ବଢ଼ିଆ ଗାଡ଼ୁଆ ଯା ଚା ବଢ଼ିଆ ଲାଗୁଛି ଦେଖିବା ପାଇଁ କିଛି ଖରାପ ଚା ନୁହଁ ଦାଦା ସତ କଥା କହୁଛି ମୁଁ ରାଣ ଖାଇ କହୁଛି ଏମିତି ଚା ଯେତେ ଗାଡ଼ିବାଲା ବିକୁଛନ୍ତି ଇଏ ସାଇକେଲ ବାଲା ବା ବାଇକ୍ ନେଇ ବୁଲୁଛନ୍ତି ଏମିତି ଚା କେବେ ଦେଇନି ଆଜି ପିଉଛି ଫାର୍ଷ୍ଟ ଟାଇମ୍ ନିଜ ଲୋକ ବୋଲି କହୁନି ଦାଦା ଶୁଣ ନିଜ ଲୋକ ବୋଲି କହୁନି ସତ କଥା କହୁଛି ରିଲି ଆମ ଜଗା ନିଜେ କହିବ ଏ ଜଗା ତୁ ଚାଟା ପିଇଛୁ କେମିତି ଲାଗିଲା କହିଲୁ ଏମିତି ଚା କେବେ ପିଇଛୁ ଲାଇନ୍ ଫାର୍ଷ୍ଟ ଟାଇମ୍ ମୁଁ ସତ କଥା କହୁଛି ରିଲି ପୁରା ମିଛ କହୁନି କାହିଁକିନା ମୁଁ ସାଙ୍ଗକୁ ମୁଁ ଶିଖେଇ ଦେଇଥିଲି କି ସାଙ୍ଗ ନିଜେ ପିଇକି କହୁଛି ହେଲା ଥରେ ଆମେ ଆମ ଭିତରେ ଆମେ କଥା ହେଉଛୁ କିନ୍ତୁ ସାଙ୍ଗ ତ ମିଛ କହିବ ସାଙ୍ଗ କେବେ ମିଛ କହିବନି ଏମିତି ହବ ନାଇଁ ଲାଇନ୍ ରାଣ ଭାଇ ଏମିତି ଚା ଫାର୍ଷ୍ଟ ଟାଇମ୍ କିଏ ଆମେ ଖୁଡ଼ି ବନେଇ ଦେଇଛୁ ବଢିଆ ଲାଗୁଛି ଚା ସତ କଥା ମିଛ କହୁନୁ ପୁରା ବଢିଆ ଖୁସି ବହୁତ ହେଲେ ଯାଉନି ନା ଯିବା ଏଥିରେ ଗଲେ ଯିବା ଭଲ ମନ୍ଦ ରୋଷେଇ ଫୋଷେଇ କରି ଖାଇ ପିଇକି ଆସିବା ଆଉ ହଉ ବଢିଆ ଚା ମନ ପୁରା ଖୁସି ହେଇଗଲା ସାଙ୍ଗମାନେ ବର୍ତ୍ତମାନ 9:16 ବାଜିଗଲେ ଆମର ବର୍ତ୍ତମାନ ଚାଲିଛି ରୋଷେଇ ଆମର କାବୁଲ ଭାଇ ବସେଇ ଦେଇଛି ଆଜି ବେଳାବେଳି ଅଲରେଡ଼ି ଆମର ଭାତ ହେଇଯାଇଛି ଛାଡ଼ି ମୋର ଅରୁଆ ଭାତ ନା କ'ଣ ଆଉ ଏପଟରେ ପୋଟଳ ପକେଇ ବର୍ତ୍ତମାନ ଭାଜୁଛନ୍ତି ଆଉ ଏଠି ଆଳୁ କଟାଇ ରେଡ଼ି ଅଛି ପୋଟଳ ଆଳୁ କଷା ରୋଷା ଯାହା ଗୋଟେ କରିବା ଆଉ କ'ଣ ହଁ ଆଉ ଦୁଇ ଭାଇ ଆମେ ବସି ବସି ଖାଉଛୁ ମିକ୍ସଚର ପୁରା ମୁଗ ଆଉ ମିକ୍ସଚର ମିଶିକି ପିଆଜ ଆଉ କଞ୍ଚା ଲଙ୍କା ପକେଇ ବଢ଼ ଟେଷ୍ଟ କରୁଛୁ ଆଉ କ'ଣ ଆଉ ବିସ୍କୁଟ ଅଛି ଖାଇବା ଜଳିଖିଆ ବାଲା ଏପର୍ଯ୍ୟନ୍ତ ଦେଖା ନାହିଁ ଯିଏ ଯାହାର ଯାଉଛନ୍ତି ଆମର ଯେଉଁ ଯାହା ପାଖରେ ଆମେ ଖାଇବାକୁ ଭଲ ଲାଗେ ସେ ଦୋକାନ ଏପର୍ଯ୍ୟନ୍ତ ଆସିନି ଏତକ ଦହିବରା ବାଲା ବୁଲୁଛନ୍ତି ତାହେଲେ ଆମେ ମିକ୍ସଚର ଖାଇବା ଟିକେ ଆଡ଼ଜଷ୍ଟ ହେଇଯାଉଛି ବିସ୍କୁଟ ଖାଇକି ତାପରେ ଜଳଖିଆ ବାଲା ଗଲେ ପାସ୍ ହେଲେ ଖାଇବା ନହେଲେ ନାହିଁ ଆଉ ବେଳାବେଳେ ତ ଆମର ରୋଷେଇ ଚାଲିଛି ହେଇଗଲେ ଖାଇବା ତରକାରୀ ନହେଲେ ଆଉ କ'ଣ ହଁ ହଉ ଚାଲୁ ଆମର ବର୍ତ୍ତମାନ ଭଜା ଭୁଜି ଚାଲୁ
ଚାଲ ଲାଗି ରହିଲେ ନା ଜାଣିପାରିବେ ଆଗକୁ କ'ଣ ହେଉଛି କ'ଣ ନାହିଁ। ସାଙ୍ଗମାନେ ବର୍ତ୍ତମାନ ଆମର ମଉସା ଆସି ପହଞ୍ଚିଗଲେ, ଆପଣମାନଙ୍କୁ କହିଥିଲି ଆମ ରୋଷେଇ ଚାଲିଛି କିନ୍ତୁ ଆମେ ରୋଷେଇ ଅଧାରୁ ବନ୍ଦ କରି ଆସି ବର୍ତ୍ତମାନ ମଉସା ଜଷ୍ଟ ଯାଉଥିଲା, ଆମେ ମିଛର ବିସ୍କୁଟ ଖାଉଥିଲି। ଆଉ ମଉସାଙ୍କର ରାସ୍ତାରୁ ନ ଖାଇଲେ ଭଲ ଲାଗେନା ଆମକୁ, ବୁଝିପାରିଲେ କି? ଟିକେ ଭଲ କରି ଦିଅ, କ'ଣ କ'ଣ ଅଛି? ବରା ଇଟିଲି କାକରା ସବୁ ଦିଅ, ମିଶେଇକି ସବୁ ଦିଅ ଟିକେ। ହଁ ଆଉ କାବୁଲ ଭାଇ ଆସ, ମଉସାଙ୍କର ଟେଷ୍ଟ କର, କେମିତିଟା କ'ଣ ଲାଗୁଛି କହିବା ଆଉ କ'ଣ। ଭଲ ଲାଗେ ମଉସାଙ୍କର ତରକାରୀ ଗୁଗୁରୁଣ୍ଟା, ବହୁତ ଫେମସ୍। ସରିଗଲେ ବେପାର ଅଛି ନା? ସରିଲେ ତମର ଏଠି ଭାଇ ଭାଇଟା ହବ ଆଉ। ହଁ ସରିଆ ସରିଆ ହେଲି ଆଉ କ'ଣ, କମ୍ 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 ଆଣିକି ଆଉ ସବୁ ଦେ ନା। ଦିଅ ଦିଅ ଲୁଣ ଫୁଣ ମାରିଦିଅ, ଲଙ୍କା ଗୁଣ୍ଡ ମୁଣ୍ଡ ରଖିନ। କାବୁ ଭାଇ କ'ଣ କ'ଣ ଖାଇବ କୁହ, ମୋର ତ ସବୁଥିରେ ମିସ୍ ଆଣିଛି। ହଉ ଚାଲ ସାଙ୍ଗମାନେ ଏ ଖାଇସାରେ ଜଳିଯା, ଆଉ କାବୁଲ ଭାଇ ଆଜି ଖାଇକି କହିବେ ଟେଷ୍ଟ କେମିତି କ'ଣ ହେଇଛି ମଉସାଙ୍କର। ମୁଁ ତ ସବୁବେଳେ କହେ କିନ୍ତୁ ଆଜି କାବୁଲ ଭାଇ ଆମର କହିବେ। ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ ଆମର କାବୁଲ ଭାଇ ତାଙ୍କର ଜଳିକି ଆଣିକି ଆସିଛନ୍ତି, କ'ଣ କ'ଣ ଖାଉଛ? ଇଟିଲି ବରା ଆଉ କାକରା। କାକରା ଆଉ କେମିତି କ'ଣ ଖାଇବା ଭଲ ଲାଗୁଛି? ତାପରେ ଗୁଗୁନଟା ମସ୍ତ ଲାଗେ ନା। ଜଗାକୁ ଡାକିଲ? ହଁ ଆସନ୍ତି ଖାଇବେ। ଆଚ୍ଛା ହଉ ସାଙ୍ଗମାନେ ଦେଖନ୍ତୁ ବର୍ତ୍ତମାନ ଆମ ଜଗା ବାବୁକୁ, ଜଗା ବାବୁ ଆମର ବସୁ ବସୁ ଘୁମି ପଡ଼ିଲ ବୋଧେ, ଶୋଇ ପଡ଼ିଛୁ କିରେ? ହଁ ତୋତେ ଡାକି ଆଣିବାକୁ ପଡ଼ୁଛି ଖାଇବା ପାଇଁ, କେତେ କେୟାର ନଉଛୁ ଆମେ ତୋର। ଆଉ ଖାଇକି ମଉସାଙ୍କର ଜଳଖିଆ କହ କେମିତି ହେଇଛି ଫାଷ୍ଟ, ମଉସାଙ୍କର କେମିତି ହେଇଛି ଖାଇବା ମୋତେ କହିବୁ ହେଲା। ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ ଆମର ଜଗା ବାବୁର କ'ଣ ନାସ୍ତା ଆସିଛି, କ'ଣ ଇଟିଲି ବରା ଆଉ କାକେରା। କାକେରା ବୁଲି ଯାଡ଼ି ଖରାପ ପଡ଼ୁଛି ସିଆଡ଼େ, ଏ କ'ଣ ସିଆଡ଼େ ପଳେଇଲୁନି, କୁଆଡ଼େ ପଳେଇଲୁ ହଜିଗଲି? ଏ ସକାଳୁ କ'ଣ ହେଇଛି କିରେ ଭାଉଜ ସାଙ୍ଗରେ ଝଗଡ଼ା ଫଗଡ଼ା ନା କ'ଣ? ତୋ ମନ ଦୁଃଖ, ଗାଡ଼ି ତଳକୁ ବସିଗଲୁ, ଗାଡ଼ି ତଳେ ବର୍ତ୍ତମାନ ଆମର ଖାଇବାକୁ ବସିଗଲେ, ଛାଇ ଜାଗା ଖୋଜିକି ଖରା ପଡ଼ିଗଲେ ନା କ'ଣ? କେମିତି ଲାଗୁଛି ତୋତେ ଘୁଗୁନି? ଘୁଗୁନିଟା ଫାଷ୍ଟ କହ ମୋତେ, ଭଲ ଲାଗୁଛି? ହଁ ଲଙ୍କା ଆଣିକି ଆସି ବର୍ତ୍ତମାନ ଚାଲନ୍ତୁ ଆମର ସେକେଣ୍ଡ ସେକେଣ୍ଡ ଆଣିବା। ମଉସା ଏଥର ବରା ଦିଅ ମୋତେ, ବରା ଚାରିଟା ଖଣ୍ଡେ ଦିଅ। ଆଉ ବରା ସରିଆ ସରିଆ ହେଲେ ନା। ହଁ ଆମେ ଖୋଜୁ ଖୋଜୁ ସକାଳୁ ଅନେଇକି ବସୁଛୁ ଜାଣ, ଗୁଗୁନି ନେଇସାରେ ଖାଇବା। ଚାଲ ସାଙ୍ଗମାନେ ଗୁଗୁନି ଦେବେ ମଉସା ଖାଇବା ଆଉ କ'ଣ। ତମେ କ'ଣ ନେଲ ସେକେଣ୍ଡ? ଇଟିଲି ଦୁଇଟା ଆଉ ଖାଇଲନି? ଶୁଣନ୍ତୁ ଆମର ଯାହା ଖାଇଲୁ ଆମେ ଡ୍ରାଇଭର ହେଲ୍ପର, ବୁଝିପାରିଲେ କି? ସବୁ ମାଲିକ ସେଇଠି ବସି ସେ ଦେବେ, ବୁଝିପାରିଲି? ତାର କେୟାର ଆମେ ନେଉଛୁ, ଦାୟିତ୍ୱ ନେଉଛୁ। ଯାହା ଜଳଖିଆ ପଇସା ଜଗା ବାବୁ ଦେବେ, କ'ଣ ଆଉ ଖାଇବେ? ପଇସାଟା ଆଣିକି ଦିଅନ୍ତୁ ମୁଣ୍ଡ ବାଜରେ, କ'ଣ ଏମିତି ଷ୍ଟାଇଲରେ ବାହାରୁଛି, ପୁରା ଫୁର୍ତ୍ତି ଅଛି, ନିଦ ବେଳେ ଶୋଇପଡ଼ୁଛି ଫ୍ରିରେ ଆଉ ଆମେ ଶୋଇପାରୁନୁ ଆଉ। ହଁ ମୋ ସାଙ୍ଗରେ ସାରି ଦେ, ହାଣ୍ଡି ଖାଲି ଖାଇଦେଲୁ ଖାଇକି ଦେଖିବା କରିପାରିବୁ। ମଉସା ତାକୁ ଧର, ତାକୁ ଧର ପଇସା ଆଣ। ମାନେ ବର୍ତ୍ତମାନ ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିବା, ଆମର ଭଜା ଭଜି ଅଲରେଡ଼ି ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଆମର ପଡ଼ିବ ଲଙ୍କା ନା କ'ଣ, ଆମର ନୂଆ ରୋଷେଇଆ ରୋଷେଇ କରିବେ, ଡାଲମା ଅଲରେଡ଼ି ବନା ଜାଣିଗଲେ। ବର୍ତ୍ତମାନ ଆସିଛି ଆମର ସାଧା ଆଇଟମ୍ ହବ, ପୋଟଳ ଆଳୁ ତରକାରୀ ରୋଷା ଆଉ କ'ଣ କ'ଣ ପକଉଛ? ପିଆଜ? ହଁ କହି ଚାଲ, ରୋଷେଇଆ କହିବ ନା ମୁଁ କହିବି? ବା ହଁ ଆମ ରୋଷେଇ ଯାହା କହିବ ସେଇଆ ହବ। ଯାହା ଆମର କାବୁଲ ଭାଇ ଟିକେ ରୋଷେଇ ଫୋଷେଇ ଜାଣିଛୁ ବୋଧେ, ଜଣାପଡ଼ୁଛି, କହିବାକୁ ପଡ଼େନି, ନିଜେ ନିଜେ ସବୁ ଚଲେଇଛନ୍ତି। ଯାହା ହଉ ନା କ'ଣ ଭାଇ, ଯାହା ମାଇଣ୍ଡରେ ପଶିବ ସେଇଆ କର, ଆଉ ନ ଜାଣିବ ଯଦି ଟିକେ ପଚାରିବ ହେଲା। ହଁ ଚାଲ ବର୍ତ୍ତମାନ ଆମର ପିଆଜ କଞ୍ଚା ଲଙ୍କା ହେଇସାରୁ ତାପରେ କ'ଣ ପକେଇବ ପକେଇବ ଦେଖିବ ଆଉ। ସାଙ୍ଗମାନେ ବର୍ତ୍ତମାନ ଆମର ପକଉଛନ୍ତି ଅଦା ରସୁଣ, ପକାଅ। କ'ଣ ମାରିଲା ରେ, ପୁରା ଛିଙ୍କ ମାରିଦେଉଛି। ହଁ ରୋଷେଇ ଜାଣିଛି ଆଉ ଜଣାପଡ଼ୁଛି ଆଉ, ଆମର କାବୁଲ ଭାଇ ରୋଷେଇ ଜାଣିଛି। ଝାଳ ଫାଳ ପୁରା ଭୋଇଲେ ଦେହରେ, କେତେ କଷ୍ଟ ଜାଣିପାରୁଛ ତ? ତାପରେ କ'ଣ ପକେଇବ ଦେଖିବା ନେକ୍ସଟ।
ମାନେ ଚାଲନ୍ତୁ ବର୍ତ୍ତମାନ ଆମର ଟମାଟୋ ପକାଉଛନ୍ତି ପୁରା ଡାଇରେକ୍ଟ କାଟିବେ ମାନେ ହାତରେ ସିଷ୍ଟମ ତାଙ୍କର ପକେଇଦେଲା ଡାଇରେକ୍ଟ ଆଉ କାଟିବି ବଢ଼ିଆ ସିଷ୍ଟମ ଚାଲ ପକେଇ ଚାଲ ଲେଟ୍ ହଁ କାହିଁକି ରିଡିଂ ଉଠୁଛି ଭିଡିଓରେ କହିବୁ ଠିକନା ରୋଷେଇକୁ ତମକୁ ଦୁଇ ମିନିଟ କରିଦେଲା ଚଳିବ ସାଙ୍ଗମାନେ କଣ ଖରାପ ହେବେ ସାଙ୍ଗମାନେ ତ ଜାଣିପାରୁଥିବେ ଆଉ ଗାଡ଼ିରେ ରୋଷେଇ କଣ ଆଉ ହଉ ଯା ହଉ ଆମର ନୂଆ ରୋଷେଇ ଗୋଟେ ପାଇଲି ଆଉ ଆପଣ ମାନେ ମାନେ ଆମେ ମାନେ ନା ସାଙ୍ଗମାନେ ପକେଇବେ କେମିତି ପକେଇବେ ଖାଇଲା ଟାଇମରେ ପକେଇବେ ମାନେ ଯୋଉ କହିଦଉଛ ଜିଜାରେ ଯେମିତି ତରକାରୀ ନେଇକି ଆଉ ସବଜି ନେଇକି ଆମର ପୋଟଳ 250 ଆଳୁ 2 ଆଉ ସେନୁସାରେ ତରକାରୀ ଯେତିକି ଆବଶ୍ୟକ ସେନୁସାରେ ଲୁଣ ପକେଇବ ଆଉ କଣ ଆମର ଟିକିନା ତରକାରୀ ଆମେ ଟିକେ ଟିକେ ଲୁଣ ପକେଇଲୁ ଆଉ କଣ ଆଉ ଚାଲ ଚାଲ ଆରମ୍ଭ କର ସାଙ୍ଗମାନେ ଦେଖନ୍ତୁ ମସଲାଟା ବୁଲେଇ ଦେଖିଲ ଆମ ପାଖରେ ଚିକେନ ମସଲା ନାହିଁ ଆମେ ଅଣ୍ଡା ମସଲା ପକେଇ ରୋଷେଇ କରିଦଉଛୁ ଚାଲ ଆଡଜଷ୍ଟିଂ କରିକି ରୋଷେଇ କରି ଖାଇବା କଥା ଆଉ କ'ଣ ଏବେ ପୋଲ ମଝିରେ ଅଛୁ ମାନେ ବଜାରଟା ଭୂତମୁଣ୍ଡି ପାଖକୁ ଗଲାବେଳକୁ ଜାଣା ଜାଣା ଆଣ୍ଠି ଯାଇଥିବ ମସଲା ପାଇଁ ଯିବ ମାଗିଥିଲେ କେଉଁ ଗାଡ଼ିରୁ ହେଇଥାନ୍ତା ଆମେ ଆଉ ଗଲୁନୁ ଯେମିତି ତେଲ ମସଲା ପକେଇଦେଲୁ ଆଉ କ'ଣ ଅଣ୍ଡା ସ୍ମେଲ ହେଲେ କ'ଣ ଆଜି ସାଧା ଖୁଆଉଛୁ ନା ଆଇଁଷ ଖୁଆଉଛୁ ରେ ସାଧାରେ ଅଣ୍ଡା କେମିତି ଅଣ୍ଡା ମସଲା ପକେଇଲ ପଡ଼େନି ନା କଣ ମୁଁ ଜାଣିନି ପାଣି କେମିତି ଦଉଛ ଆଚ୍ଛା ଆଚ୍ଛା ହେଲେ ଆମର ରୋଷେଇ ନମ୍ବର ୱାନ୍ ହେଇପାରିବ କିନ୍ତୁ ଆମର ଜଣେ ନମ୍ବର ୱାନ୍ ରୋଷେଇ ଅଛି ସେ ହାବଡ଼ି ପଡ଼ୁନି ମସ୍ତ ଲାଗେ ତାଙ୍କୁ ରୋଷେଇ ଖାଇବା ପାଇଁ ସେ ବି ବୁକାର ଅଛି ବୁକାର ଯାଇଛି ଆମ ସାଙ୍ଗ ଗାଡ଼ି କିନ୍ତୁ ବୁକାର ଯାଇଛି ଚାଲ ମସଲା ବର୍ତ୍ତମାନ ଫୁଟି ସାରୁ ତାର ଦେଖିବା ନେକ୍ସଟ କଣ କରୁଛୁ ଆମ ରୋଷେଇ ବାବୁ କାଲୁ ବାବୁ କାଲୁ ଭାଇ କାଲୁ ବାବୁ ଆମ ସବସ୍କ୍ରାଇବ ଭାଇ ସବୁ ମିଶିମାସି ଗାଡ଼ି ଲାଇନ୍ ଖରାପ ହେବନି ବୁଝିପାରିଲେ କି ମିଶିମାସି ଡ୍ରାଇଭର ସାଙ୍ଗରେ ରହିପାରିବ ଯଦି ରହିପାରିବ ହେଲା ତମେ ତ ରହୁ ରହୁ ଜାଣିପାରିବ ଆଉ ହଉ ମାନେ ବର୍ତ୍ତମାନ ଆମର ମସଲା ହେଇଯାଇଛି ବର୍ତ୍ତମାନ ଆମର ପକାଉଛନ୍ତି ପୋଟଳ ଆଉ ଆଳୁ ଯୋଉ ଭଜା ଏକାଥରେ ପକେଇ କଷିବେ ଆଉ କଣ ସାଙ୍ଗମାନେ ଦେଖନ୍ତୁ ଆମର ପୋଟଳ ଆଳୁ କଷା ବର୍ତ୍ତମାନ 5 ମିନିଟ୍ ହେଇଗଲେ ତାପରେ ବର୍ତ୍ତମାନ ଆମର ପାଣି ପକେଇବେ ଝୋଳ ଅନୁସାରେ ପାଣି ପକେଇବ ଆଉ ନା କ'ଣ ପକେଇ ଚାଲ ପାଣି କେତେ ପକେଇଲେ ପାଣି ତ କାର ଦେଖିକି ଆମେ ତ 3 ଜଣ ଖାଇବୁ ସେ ଅନୁସାରେ ପାଣି ଦେବା ଆଉ ଜିନିଷ ଦେଖିକି ଆଉ 3 ଜଣ ଜାଗାରେ 4 ଜଣ ହେଇପାରେ ଆମ ପାଖରେ ଆମେ ସେ କଥା ଭାବୁନୁ ଆମେ କିଏ ହଠାତ୍ ଦେଖା ହେଇଯିବ ସାଙ୍ଗସାଥି ଦରକାର ହେଲେ 3 ଜଣ ଜାଗାରେ ଆମେ 4 ଜଣ ଖାଇବୁ ଆଡଜଷ୍ଟ କରିବୁ 2 ଗ୍ଲାସ୍ ପାଣି ଦେଇ ହଁ ସେ ଅନୁସାରେ ଟିକେ ରୋଷେଇ କରିଥବ ଆଉ ଜାଣିପାରୁଥବ କେଇ ଦିନ ଭିତରେ ଆଉ କେମିତି କହିବି କୁହ ହଉ ଟିକେ ଟିକେ ଜାଣ ହେଲା ଦରକାର ଆମେ ସାଙ୍ଗସାଥି ଦେଖା ହେଇଗଲେ ମନା କରି ହବନି ନା ସାଙ୍ଗମାନେ ବର୍ତ୍ତମାନ ଆମର ତରକାରୀ ପୁରା ହେଇକି ଉପରେ ଓକେ ପୋଟଳ ଆଳୁ ବର୍ତ୍ତମାନ ଆମର ଲାଷ୍ଟ ମସଲା ପଡ଼ୁଛି ଗରମ ମସଲା ଆମର ସାଧା ମସଲା ନାହିଁ ଗରମ ମସଲାରେ ଆଡଜଷ୍ଟିଂ କରିଦେଉଛି ଆଉ କ'ଣ ବର୍ତ୍ତମାନ ଚାଲନ୍ତୁ ଆମର ପୋଟଳ ଆଳୁ ତରକାରୀ ହେଇସାରିଲା ପରେ ବାଇଗଣ ଭଜା ହବ ଦେଖୁ ଦେଖିପାରୁଥିବେ ଆପଣମାନେ ଚାଲ ଆମର ତେଲ ବର୍ତ୍ତମାନ ଗରମ ହେଇଗଲେ ଚାରି ପିସ୍ ପକେଇ ଭାଜ ବଢ଼ିଆ ଲାଗିବ ସାଙ୍ଗମାନେ ବର୍ତ୍ତମାନ ବାଜିଗଲେ 2:37 ଚାଲନ୍ତୁ ବର୍ତ୍ତମାନ ଖାଇବା ଆମର ଆପଣମାନେ ତ ଦେଖିଥିଲେ ଆମ ରୋଷେଇ ବାଇଗଣ ଭଜା ପୋଟଳ ଆଳୁ ତା ସାଙ୍ଗକୁ ଆମ୍ବ ଆମ୍ବ ସକାଳେ କିଣା ହେଇଥିଲେ ଆଉ ଆମର ଦହିଟା ଆଉ କ'ଣ ଚାଲ ଖାଇସାରିବା ଆଉ ଖାଇବା କେମିତି କ'ଣ ଆମର ସରି
ଆମର ସୁରେଶ ପାଟିରୁ ନାଁ ପଶିଗଲା ନା ଆମର କାବୁଲ ଭାଇ କେମିତି କ'ଣ ରୋଷେଇ କରିଛି ଆଉ ଚଲ ଖାଇବା ଆଉ ଟେଷ୍ଟ ଅଲଗା ପ୍ରକାର ବଢିଆ ରୋଷେଇ କରିଛି କିଛି ଖରାପ ହେଇନି ଭଲ ଲାଗୁଛି ତମେ ଆଗରୁ ରୋଷେଇ କରୁଥିଲ ଘରେ ରହିଲା ବେଳକୁ ଫାଷ୍ଟ ଟାଇମ୍ ତ ଭଲ ରୋଷେଇ କରିଛ ଦେଖ ନା କ'ଣ ରୋଷେଇ ଫୋଷେଇ ଦେଖ ନା କ'ଣ କିନ୍ତୁ ଖରାପ କିଛି ହେଇନି ବଢିଆ ରୋଷେଇ କରିଛି ଆଉ ଯେଉଁ ଭାଇମାନେ ଆମର କମେଣ୍ଟ ମାରୁଛନ୍ତି ସୁରେଶ କେବେ ଆସିବ କ'ଣ ନାହିଁ ସୁରେଶ ଆସିବ ବ୍ୟସ୍ତ ହେବାର ନାହିଁ ସେ ଯାଇଛି ଘରେ ଟିକେ ବୁଲାବୁଲି କରୁ କାହିଁକିନା ବହୁତ ଦିନ ହେଲା ରହିଲା ନା ଘରୁ ଯାଉ ମାସ ଖଣ୍ଡେ ନ ବୁଲିଲେ ମାସ ଦେଢ଼ ମାସ ଦୁଇ ମାସ ନ ବୁଲିଲେ ଭଲ ଲାଗିବ ବୋଲି ନା ଆସିଲେ ସେୟାର କରିବି ନା ଆପଣମାନେ ସବୁ ସେୟାର କରିବେ ଆସିବ ସେ ବ୍ୟସ୍ତ ହେବାର ନା ଧୈର୍ଯ୍ୟ ଧର ଆଉ ମାସେ ହେଇସାରୁ ମାସେ ହେଲେ ତାକୁ ଫୋନ୍ କରାହବ ଆଜି ସକାଳେ କଥା ହେଇଥିଲି ଆଉ ସେ କହିଲା ଭାଇ ମୁଁ ଭାଇନା ମୁଁ ବୁଲେ ଟିକେ ମାଇଣ୍ଡ ଫ୍ରି କରେ ଘରେ ବୁଲୁଛି ତା ଦିଦି ଘରେ ବୁଲାବୁଲି କରୁଛନ୍ତି ଆଉ ଧୈର୍ଯ୍ୟ ଧର ଆସିବ ସେ ଆଉ ଚାଲ ବର୍ତ୍ତମାନ ଖାଇବା ଆଉ କ'ଣ ଆଉ ଗାଡ଼ି ତ ଜମାରୁ ବଢ଼ୁନି ସେ ଯେଉଁ ଜାଗାରେ ସେ ଜାଗାରେ ଆଉ କ'ଣ ଏଇଆ ଆଉ କ'ଣ ଚାଲ ଖାଇସାରେ ଭଲ ଲାଗୁଛି ଖାଇବା ପାଇଁ ଉଠା ଗୋଟେ ଷ୍ଟାଇଲରେ ଉଠେଇଲ ଷ୍ଟାଇଲ ଉପରେ ଉଠା ଭଲ ଲାଗୁଛି ଆମ୍ବ ମିଠା ନା ଖଟା ବା ଆମ୍ବ ମିଠା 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 ଆମ୍ବଟା ମିଠା ଅଛି ତା ସାଙ୍ଗକୁ ବାଇଗଣ ଭଜା ମୋତେ ବହୁତ ପସନ୍ଦ ଏଇ ବାଇଗଣ ଭଜା ଖାଇବା ପାଇଁ ମୋତେ ବହୁତ ଭଲ ଲାଗେ ଟେଲିରେ ଚକଟ ଦେବ ବାଇଗଣ ପକେଇକି ଖାଲି ବାଇଗଣ ଲଗେଇ ମୁଁ ଭାତ ଖାଇଦେବି ଗରମ ଭାତ ମୋତେ ଗୋଟେ ଅଲଗା ପସନ୍ଦ ସାଙ୍ଗମାନେ ବର୍ତ୍ତମାନ ଆସି ପହଞ୍ଚୁ ବୋଲି ଗଡ଼ ଥାନା ସାମ୍ନାରେ ଅଛୁ ଆଉ ବର୍ତ୍ତମାନ ବାଜିଗଲେ ଟାଇମ 11:43 ଆଉ ଆମର ତ ଆପଣମାନେ ଦେଖିଥିଲେ ଆମେ ମାରୁତି କଟା ପଛରେ ଥିକି ଆମେ ଖରାବେଳେ ଖାଇ ପିଇକି ସେଠୁ ଆଉ ଗାଡ଼ି ବଢ଼ିଲାନି ଶୋଇ ପଡ଼ିଥିଲି ଆଉ ବୋର୍ ଲାଗିଲା ଆଉ ଗାଡ଼ି ବଢ଼ୁନି ଜମାରେ ଖାଲି ହେଉନି ନା କ'ଣ ମୁଁ ଜାଣିପାରୁନି କିନ୍ତୁ 4-5-6 ଦିନ ରହେ ଗାଡ଼ି ଅଛି ସିରିଏଲ୍ରେ ଲାଷ୍ଟକୁ ଆମର ଟୋକାକୁ ଟିକେ ଚଲେଇ ଚଲେଇ ଆଗକୁ ଯେଉଁ ଡ୍ରାଇଭର ଭାଇମାନେ ଶୋଇପଡ଼େ ତାଙ୍କ ଆଗରେ ଟିକେ ପୁରେଇ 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 10-5 ଏମିତି କାଟିକୁଟିକି ଆସି ବର୍ତ୍ତମାନ ପହଞ୍ଚୁ ବୋଲି ଗଡ଼ ଚାଲ ବର୍ତ୍ତମାନ ତ ବହୁତ ସମୟ ଲେଟ୍ ହେଇଗଲା ମୋତେ ଆମର ଭଜାଭୁଜି ଚାଲିଛି ଦେଖ କ'ଣ ଭାଜିବ ଆମର ଭେଣ୍ଡି ଆଉ ପିଆଜ ଭଜା ହେବ ନା ଭେଣ୍ଡି ପିଆଜ ଭଜା ହେବ ଆଉ ଖରାବେଳେ ଯାହା ତରକାରୀ ଥିଲା ବୋଧେ ଟିକେ ନା ପୋଟଳ ଆଳୁ ଅଛି ବୋଧେ ଆଉ କ'ଣ ବାଇଗଣ ଭଜା ଟିକେ ଅଛି ଏସବୁ ମିଶେଇକି ଖାଇଦେବା ଆଉ ନା କ'ଣ ବର୍ତ୍ତମାନ ଭଜାଭୁଜି ପାଇଲା ବେଳକୁ 12:30 ହେଇଯିବ ନା କ'ଣ ତା ଭିତରେ କାହିଁକିନା ଆମର ଟିକେ ଚଲାଚୁଲି ଆଜି ତମେ ବହୁତ ପରିଶ୍ରମ ହେଇଗଲା ତମର ନୁହଁ ଏକ୍ସରସାଇଜ୍ ହେଉଛି ଯାହା ଟଙ୍କାଟା ମୋତେ ଚଲାଚୁଲି କରିଛୁ ବୋଲି ଆମେ ଟିକେ କାଟିକି ଆଗକୁ ଆସିପାରୁଛୁ ନା ଦେଖିଲେ ହବନି ନା ଗାଡ଼ି ସବୁ ଶୋଇ ପଡ଼ୁଛନ୍ତି ଡାହାଣିଆ ଗାଡ଼ି ସବୁ ପଶି ଯାଉଛନ୍ତି ଆମେ ଲାଇନ୍ରେ ଗଡୁଛୁ ଗଲା କିନ୍ତୁ କହିବାକୁ ଗଲେ ଡାହାଣିଆ ଗାଡ଼ି ଏତେ ଜୋର ଚାଲୁଛି ମାନେ ମୁଣ୍ଡ ଖରାପ ପ୍ରବଳ ଗାଡ଼ି ଯାଉଛି କିନ୍ତୁ ସେତେ ଧାଡ଼ି ସିରିଏଲ୍ ଗାଡ଼ି ଆଉ ବଢ଼ୁନି ସେଟା ବିରକ୍ତ ହେଇକି ଲାଷ୍ଟକୁ ଆମେ କହିଲା ଟିକେ ନ କାଟିଲେ ହବନି କିନ୍ତୁ ଆମ ବାବୁଙ୍କର ଅର୍ଡ଼ର ନାହିଁ ଗାଡ଼ି କାଟିବାର ତାଙ୍କର ହେଲା ସିରିଏଲ୍ରେ ଗଡ଼େଇ ଚାଲ ଯେତେ ଦିନ ଲାଗୁ ବାବୁଙ୍କର ଅର୍ଡ଼ର କିନ୍ତୁ ଆମର ମନ ବୁଝୁନୁ ଟିକେ ଖୁଚୁ ଖୁଚୁ କରି ଚାଲିଛି ଆଉ କ'ଣ ଚାଲ ଦେଖିବା ଖାଇବା ଟାଇମ୍ରେ ସାଙ୍ଗମାନେ ଚାଲନ୍ତୁ ଆମର ଭାତ ବଢ଼ାବଢ଼ି ଅଲରେଡ଼ି ସରିଯାଇଛି ଆପଣମାନେ ତ କହିଥିବି ଆମର ଖରାଳ ତରକାରୀ ଆଉ ଭେଣ୍ଡି ଭଜା ଆଉ କ'ଣ ଚାଲ ବର୍ତ୍ତମାନ ଆମେ ଖାଇଦେବା ବହୁତ ଶୀଘ୍ର କାହିଁକିନା ଗାଡ଼ି ବଢ଼ୁନି ଟିକେ କାଟିକି ଯିବାର ଅଛି ନା କ'ଣ କହୁଛ ହଁ ଦେଖି ଦେଖି ଆସ୍ତେ ଆସ୍ତେ ପଳେଇବା ଆଉ ହଁ ସାଙ୍ଗମାନେ ଆଉ କାଲି ରାତ ତ ଗାଡ଼ି ବଢ଼ିଲାନି ଯେଉଁଠୁ କ'ଣ ଏଇଠୁ 100 ମିଟର ପଚାରିଥିଲି ସେଇଠୁ ସକାଳେ ଯାହା ବଢ଼ିଥିଲା ଆଉ ଏତିକି ବାଟ ଆସିଛି ଆଉ ଗଡ଼ରେ ଅଛୁ ଆଉ ଶନି ମନ୍ଦିର ସାମ୍ନାରେ ଆଉ କହିବାକୁ ଗଲେ ଆଉ ଗାଡ଼ି ତ ଜମାରୁ ବଢ଼ୁନି କି ଯାହା ଡାହାଣିଆ ରାତି ସାରା ଚାଲିଛି ଗାଡ଼ି କିନ୍ତୁ ଗାଡ଼ି ବ୍ଲାକ୍ ଲିଷ୍ଟ ପ୍ରବଳ ହେଇଯାଇଛି ଗାଡ଼ି କ'ଣ ଶୁଣିବାକୁ ପାଉଛି ମାଲିକ ଏଇଠି ସବୁ ଚା ଦୋକାନରେ କଥାବାର୍ତ୍ତା ହେଉଛନ୍ତି ସେ ଶୁଣିବାକୁ ପାଉଛନ୍ତି 200-300 ଗାଡ଼ି ପାଖାପାଖି ଖାଲି ବ୍ଲାକ୍ ଲିଷ୍ଟ ପଡ଼ିଛି ସେଥିପାଇଁ ବୋଧେ ଗାଡ଼ି ଖାଲି ହେଉନି ନା କ'ଣ ହେଉନି କ'ଣ ନାହିଁ ବିରକ୍ତି ଲାଗିଲେ ଏଇ ସିରିଏଲ୍ରେ ଆଉ ଚାଲ ବ୍ଲଗ୍ଟା ଏଇଠି ଏଣ୍ଡ କରିବା ଦେଖିବା ନେକ୍ସଟ ବ୍ଲଗ୍ରେ ଖାଲି କରିପାରିବା ନା ନାହିଁ ଆଉ କେତେ ଦିନ ଲାଗିବ କ'ଣ ନାହିଁ ଦେଖିବା ଆଉ କ'ଣ ଆଉ ଚାଲ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ ଭଲ ଲାଗିଲେ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବ ଜୟ ହିନ୍ଦ ଜୟ ଜଗନ୍ନାଥ।